କାର୍ଯ୍ୟପଦ 15 ଭଗ୍ନ ସଂଖ୍ୟାରେ ଗୁଣନ ଓ ହରଣ। ଶ୍ରେଣୀରେ ହରଣର ପ୍ରଶ୍ନ ଉତ୍ତର ଏହି ପ୍ରକାର ସମାଧାନ କରିଥିଲେ। 1 ନମ୍ବର ହରଣର ସଂଜ୍ଞା ଦେଇଛି a/b, ହରଣ c/d ଦେଇଛି ଇକ୍ୱାଲ୍ ଟୁ a/b ଯେମିତି ଅଛି ସେମିତି ଅଛି ରହିବ, କିନ୍ତୁ ଏପଟ ସାଇଡ଼୍ର ଲବହର ଏକ୍ସଚେଞ୍ଜ ହେଇଯିବ, d/c ହେଇଗଲା। ସେହିପରି ଗୋଟେ ଉଦାହରଣ ଦେଇଛି 3 ହରଣ 1/2 ଦେଇଛି, ତାକୁ ହର ଲବ ଏକ୍ସଚେଞ୍ଜ କରିଦେଲେ 3 ହରଣ 2/1 ହେଇଯିବ। ଦେନ୍ 3 କୁ ଆମେ 2ରେ ଗୁଣିଦେଲେ କେତେ 3 × 2/1 ହେଇଗଲା, 3 × 2 = 6, 6/1 ଯେ 1 ନ ଲେଖିଲେ ବି ଚଳିବ, ନହେଲେ 6 ଲେଖିଲେ। ନେକ୍ସଟ ଦେଇଛି ଉଦାହରଣ 1/2ର ବ୍ୟୁତ୍କ୍ରମକୁ 3 ସହ ଗୁଣନ କର, 3 × 2/1 = 6 ପାଇଲେ। ନମ୍ବର କ୍ୱେଶ୍ଚିନ୍ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। 3/4 ହରଣ 1/2 ଦେଇଛି, ତାକୁ ଆମେ ଗୁଣନରେ କନଭର୍ଟ କରିବା, ହେଲେ 3/4 ଗୁଣନ 2/1 ହେଇଯିବ, ଲବହର ଏକ୍ସଚେଞ୍ଜ ହେଇଯିବ ଏଇଥିରେ। ଭିଡ଼ିଓ 3/4 × 2/1 = 3 × 2 = 6, 4 × 4 = 6/4। नेक्स्ट क्वेश्चन 5/12 ହରଣ 10/21 ଯେ 5/12 ଏଇଟା ବି ମଧ୍ୟ ଲବହର ଏକ୍ସଚେଞ୍ଜ ହେଇଯିବ ଇଣ୍ଟୁ 21/10। 5 × 21 12 × 10, 5 × 21 ହେଇଗଲା 105, 12 × 10 ହେଇଗଲା 120। ନେକ୍ସଟ ନମ୍ବର 6/7 ହରଣ 12/21 ଦେଇଛି, ଏଇଟା ମଧ୍ୟ ଏକ୍ସଚେଞ୍ଜ ହେବ ଲବହର, 6 × 21 / 7 × 12 ହେଲେ 126/84। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଭଗ୍ନ ସଂଖ୍ୟା ଗୁଡ଼ିକର ଲଘିଷ୍ଠ ରୂପ ଲେଖ। କ ନମ୍ବର ଦେଇଛି 25 / 120, ଏହାର ଲଘିଷ୍ଠ ରୂପ ଆମେ ବାହାର କରିବା, ଲସାଗୁ ନେବା 25 ଆଉ 120ର, 5 ହେଲେ 5 × 5 = 25, 24 × 5 = 120, ହେଲେ ଏହାର ଲଘିଷ୍ଠ ରୂପ ହେଲା 25 ହରଣ 5 / 12, 120 ହରଣ 5, 5/24। ଦେନ୍ ନେକ୍ସଟ 35 84ର ଲସାଗୁ ବାହାର କରିବା, 35 84ର 7ରେ ଲସାଗୁ ବାହାର କଲେ 7 × 5 = 35, 12 × 7 = 84, 35 ହରଣ 7 / 84 ହରଣ 7, आंसर से वाला 5/12। देन गो नंबर 72 डिवाइडेड बाय 216, 72 और 216 लसागु बाहर करवा।
क्वेश्चन निम्न विश्लेषण को लक्ष्य करी दुईटी परवर्ती सोपान लेख 8 हरण 1/2 इक्वल टू 16 4 हरण 1/2 इक्वल टू 8 2 हरण 1/2 इक्वल टू 4 4 नंबर क्वेश्चन निम्न प्रश्न गुड़िक समाधान कर एवं प्रत्येक क्षेत्र में भागफल और भाज्य मध्य संपर्क प्रतिष्ठा कर देखा पाइब भाजक भाज्य ठारू अधिक है 8 हरण 1/2 देछि आगु आम गुणीदेले लवहर एक्सचेंज हो 8 इंटू 2/1 है 8 गुणे 16 आंसर आसीगला 16 देन नेक्स्ट मध्य सेहीपरी 8 हरण 1/4 देछि आम गुणन कले 8 इंटू 4/1 पलटि जीव ने 8 32 हो गला